ଜାପାନର ଏହି ଛୋଟିଆ ବହି ସାରା ଦୁନିଆର ଲୋକଙ୍କ ଜୀବନକୁ ବଦଳାଇ ଦେଇଛି। ହୋଇପାରେ ଆପଣଙ୍କ ଜୀବନକୁ ମଧ୍ୟ ବଦଳାଇ ଦେବ। କାରଣ ଆଜି ଆମେ ସମସ୍ତେ ଗୋଟିଏ ପ୍ରଶ୍ନରେ ଫସି ଯାଇଛୁ। ତାହା ହେଲା, ମୁଁ ମୋ ଜୀବନରେ କ'ଣ କରିବାକୁ ଚାହୁଁଛି? ଆମର ଜୀବନର ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ? ତ ମୁଁ ଆଜି ଆପଣମାନଙ୍କୁ ପଚାରିବାକୁ ଚାହେଁ, ଆପଣଙ୍କୁ କ'ଣ ଆପଣଙ୍କର ଇକିଗାଇ ମିଳିଛି କି? ଇକିଗାଇ ମାନେ ଏହା ଗୋଟେ ଜାପାନିଜ୍ କନସେପ୍ଟ ଅଟେ। ଇକିର ଅର୍ଥ ଜୀବନ ଆଉ ଗାଇର ଅର୍ଥ ଉଦ୍ଦେଶ୍ୟ ବା ଲକ୍ଷ୍ୟ, ଯାହାକୁ ସହଜ ଭାଷାରେ କହିବାକୁ ଗଲେ ଆପଣଙ୍କର ସକାଳେ ଉଠିବାର କାରଣ ବା ପର୍ପଜ୍। ତ ଏହି ବୁକ୍ ଅନୁସାରେ ରିଏଲ୍ ଖୁସି କେବଳ ଟଙ୍କା, ପଇସା କିମ୍ବା ସକ୍ସେସ୍ରୁ ମିଳିନଥାଏ। ରିଏଲ୍ ଖୁସି ସେତେବେଳେ ମିଳିଥାଏ, ଯେତେବେଳେ ଆପଣଙ୍କୁ ଏହି ଚାରିଟି ପ୍ରଶ୍ନର ଉତ୍ତର ମିଳିବ। ତ ଏହି ଚାରିଟି ପ୍ରଶ୍ନ ନିଜକୁ ଥରେ ଆପଣ ପଚାରି ଦେଖନ୍ତୁ। ସର୍ବପ୍ରଥମେ, ମୋତେ ସବୁଠାରୁ ଅଧିକ କେଉଁ କାମ କରିବାକୁ ଭଲ ଲାଗେ? What do I love? ଦ୍ୱିତୀୟରେ, ମୁଁ ସ୍ୱାଭାବିକ ଭାବେ କେଉଁ କାମରେ ଭଲ ଅଟେ? What am I good at? ତୃତୀୟରେ, ଦୁନିଆକୁ କେଉଁ ଜିନିଷର ଆବଶ୍ୟକ ଅଛି ଯାହାକୁ ମୁଁ ଦେଇପାରିବି? What does the world need? ଚତୁର୍ଥରେ, ଆଉ ମୋର କେଉଁ କାମ ପାଇଁ ଦୁନିଆ ମୋତେ ଟଙ୍କା ବି ଦେବ? What can I be paid for? ଯଦି ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ଅଛି, ତେବେ ଆପଣ ବୁଝିଯାଆନ୍ତୁ, ଆପଣଙ୍କୁ ଆପଣଙ୍କର ଇକିଗାଇ ମିଳିଯାଇଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି କେବଳ ଆପଣ ଟଙ୍କାର ପଛରେ ଧାଇଁବେ, ତେବେ ଆପଣଙ୍କୁ ଷ୍ଟ୍ରେସ୍ ମିଳିବ। ଆଉ ଯଦି କେବଳ ଆପଣ ପ୍ୟାସନ୍ ପଛରେ ଧାଇଁବେ, ତେବେ ଆପଣଙ୍କୁ ଷ୍ଟ୍ରଗଲ୍ ମିଳିବ। କିନ୍ତୁ ଯେତେବେଳେ ଆପଣ ପ୍ୟାସନ୍, ସ୍କିଲ୍, ଭ୍ୟାଲ୍ୟୁ, ଇନକମ୍ ଏସବୁ ଏକା ସାଥିରେ ମିଳେ, ସେତେବେଳେ ଆପଣଙ୍କୁ ମିଳିଥାଏ ଇକିଗାଇ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଜାପାନର ଓକିନାୱା ଆଇଲ୍ୟାଣ୍ଡରେ ରହୁଥିବା ଲୋକମାନେ ଦୁନିଆର ସବୁଠାରୁ ଅଧିକ ବର୍ଷ ବଞ୍ଚିଥାନ୍ତି। କାହିଁକି? କାରଣ ସେମାନଙ୍କ ପାଖରେ ରିଟାୟାରମେଣ୍ଟ ନେବାର ଅପସନ୍ ନଥାଏ, ବରଂ ସେମାନଙ୍କ ପାଖରେ ଲାଇଫକୁ ବଞ୍ଚିବା ପାଇଁ ଗୋଟେ ପର୍ପଜ୍ ଥାଏ। ତ ଏହି ବୁକ୍ ଆଉ ଗୋଟେ ଆମକୁ ପାୱାରଫୁଲ୍ ଲେସନ୍ ଶିକ୍ଷା ଦେଇଥାଏ। ଧୀରେ ଚାଲ, ଷ୍ଟ୍ରେସ୍ ନେବା କମ୍ କର ଆଉ ଲାଇଫକୁ ସିମ୍ପଲରେ ବଞ୍ଚ ଆଉ ନିଜ ସମ୍ପର୍କକୁ ଭଲ ରଖ ଆଉ ପ୍ରତିଦିନ ଛୋଟ ଛୋଟ ଜିନିଷରୁ ନିଜ ପାଇଁ ଖୁସିଟିକୁ ସଂଗ୍ରହ କର। କାରଣ ଏ ଜୀବନ କୌଣସି ରେସ୍ ନୁହେଁ, ଏ ଜୀବନ ଗୋଟେ ଜର୍ଣ୍ଣି ଅଟେ।